ସମ୍ବଲପୁରୀ ଗୀତ ହେଉ କିମ୍ବା ସମ୍ବଲପୁରୀ ଶାଢ଼ୀ, ତାହା କେବଳ ପଶ୍ଚିମ ଓଡ଼ିଶାରେ ସୀମିତ ରହୁନାହିଁ, ବରଂ ରାଜ୍ୟ ଏବଂ ରାଜ୍ୟ ବାହାରେ ଏବଂ ଦେଶ ବାହାରେ ମଧ୍ୟ ବହେସ ମଧ୍ୟ ପ୍ରସିଦ୍ଧ ରହିଛି। ଏବଂ ସେଥିପାଇଁ ତ ଲୋକମାନେ ସମ୍ବଲପୁରୀ ଶାଢ଼ୀ ହୁଅନ୍ତୁ କିମ୍ବା ସମ୍ବଲପୁରୀର ଅନ୍ୟ କୌଣସି କପଡ଼ା ତାକୁ କିଣିବା ପାଇଁ ମଧ୍ୟ ବେଶ ସେମାନେ ପସନ୍ଦ କରିଥାନ୍ତି। ସେଥିପାଇଁ ବିଭିନ୍ନ ଜାଗାରେ ଯେତେବେଳେ ଷ୍ଟଲ୍ ହେଉଛି, ଖାସ କରିକି କଟକର ରହିଛି ଐତିହାସିକ ବାଲିଯାତ୍ରା, ଯାହାକୁ ଏସିଆର ସର୍ବବୃହତ ଖୋଲା ଆକାଶ ତଳେ ହେଉଥିବା ବାଣିଜ୍ୟିକ ମେଳା ଭାବରେ ମଧ୍ୟ ଏହା ବେଶ ପରିଚିତ ମଧ୍ୟ ନିଜର ପରିଚୟ ମଧ୍ୟ ପାଇଛି। ସେଥିପାଇଁ ତ ଏହି ବାଲିଯାତ୍ରାରେ ସମ୍ବଲପୁରୀ ଶାଢ଼ୀଠୁ ଆରମ୍ଭ କରିକି ବିଭିନ୍ନ ସମ୍ବଲପୁରୀ ଡ୍ରେସ୍ ମଧ୍ୟ ଏଠି ଆସିକି ବ୍ୟବସାୟ ମଧ୍ୟ କରାଯାଇଥାଏ। ଏବଂ ସେଥିପାଇଁ ବିଭିନ୍ନ ଜାଗାରୁ, କୋଣ ଅନୁକୂଳରୁ ବିଭିନ୍ନ ଜାଗାରୁ ଏଠି ବ୍ୟବସାୟୀମାନେ ଆସିକି ତାଙ୍କର ପ୍ରସରା ମିଳିଥାନ୍ତି। ଖାସ କରିକି ଏ ଯେଉଁ ଓର୍ମା ଷ୍ଟଲ୍ ରହିଛି, ଓର୍ମା ଷ୍ଟଲ୍ରେ ଆପଣ ବରଗଡ଼ ଜୋନ୍ ସମ୍ବଲପୁରୀ ବସ୍ତ୍ର କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ଯେଉଁ ସମ୍ବଲପୁରୀ ଯେଉଁ କପଡ଼ା ଜୋନ୍ ବା ଯେଉଁ ଷ୍ଟଲ୍ କଥା କୁହନ୍ତୁ, ସବୁ ଜାଗାରେ ଯଦି ଆପଣ ଦେଖିବେ ସମ୍ବଲପୁରୀ ଶାଢ଼ୀର ବେଶ ମଧ୍ୟ ଚାହିଦା ରହିଛି। ଏବଂ ଲୋକମାନେ ମଧ୍ୟ ବା ଗ୍ରାହକମାନେ ମଧ୍ୟ ଆସୁଛନ୍ତି, ସମ୍ବଲପୁରୀ ଶାଢ଼ୀ ମଧ୍ୟ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ଏବଂ ତା'ପରେ ଯଦି ସେମାନଙ୍କୁ ପସନ୍ଦ ଆସୁଛି ତାହେଲେ ସେମାନେ ତାକୁ ମଧ୍ୟ କିଣୁଛନ୍ତି। ତ ସେଥିପାଇଁ ଦେଖୁଥିବେ ସମ୍ବଲପୁରୀ କପଡ଼ା ପ୍ରତି ମଧ୍ୟ ବେଶ ଲୋକମାନଙ୍କର ମଧ୍ୟ ବେଶ ପସନ୍ଦ ମଧ୍ୟ ରହିଛି, ସେମାନେ ଆସିକି ମଧ୍ୟ କିଣାକିଣି କରୁଛନ୍ତି। ଏବଂ କେମିତି ସବୁ ତା ଦରଦାମ ରହିଛି, କେମିତି ସବୁ ପ୍ରାଇସ୍ ରହିଛି, କେମିତିଆ ଡିଜାଇନ୍ ଭେରାଇଟିର ସବୁ ସମ୍ବଲପୁରୀ ଶାଢ଼ୀ ଆସିଛି, ଆମେ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। କିନ୍ତୁ ପୁରା ଏଇ ଯେଉଁ ଓର୍ମା ଷ୍ଟଲ୍ କଥା କୁହନ୍ତୁ ବା ପୁରା ବାଲିଯାତ୍ରାରେ ସମ୍ବଲପୁରୀ ଯେଉଁ କପଡ଼ା ରହିଛି, ତା'ର ମଧ୍ୟ କିଛି ଚଏସ୍ ବା କିଛି ପସନ୍ଦ ଲୋକମାନଙ୍କର ଭିନ୍ନ ପ୍ରକାର ମଧ୍ୟ ରହିଛି। ଲୋକମାନେ ଯେତେ ବି କପଡ଼ା କିଣନ୍ତୁ, କିନ୍ତୁ ସମ୍ବଲପୁରୀ ଡ୍ରେସ୍ଟା ମଧ୍ୟ କିଣିବେ, ତ ଆପଣ କ'ଣ ସବୁ ଆଣିଛନ୍ତି ସବୁ ଖାସ୍ ସ୍ପେଶାଲ? ଆମର ଦେଖନ୍ତୁ, ବରଗଡ଼ରୁ ଆମେ ଆସିଛୁ, ମୁଁ ଜ୍ୟୋତି। ଆମର ସମ୍ବଲପୁରୀରେ ଆପଣଙ୍କର କଟନ୍ ଶାଢ଼ୀ ଆସିବ, ଯେଉଁଟାକି ଆପଣ ପିଓର ମର୍ସରାଇଜ୍ କଟନ୍ 120 କାଉଣ୍ଟର, ବହୁତ ସଫ୍ଟ ଲାଇଟ୍ ୱେଟ୍ ଆସିବ। ଥିମ୍ ବେସ୍ରେ କଟନ୍ର ଡିଫରେଣ୍ଟ ଡିଫରେଣ୍ଟ ଆସିବ, ଯାହାଫଳରେ କି ଆପଣଙ୍କର ବହୁତ ଡିମାଣ୍ଡ ଅଛି। ଥିମ୍ ବେସ୍ର ନ୍ୟାସନାଲ୍ ଆୱାର୍ଡ଼ି, ଷ୍ଟେଟ୍ ଆୱାର୍ଡ଼ିଙ୍କର ଥିମ୍ ବେସ୍ର ଶାଢ଼ୀର ଡିମାଣ୍ଡ ଅଛି। ତା ବାହାରେ ଆମର ପାଟ ଶାଢ଼ୀ ଆସିବ, ଟସର ଶାଢ଼ୀ ଆସିବ, ଟିସୁ ଶାଢ଼ୀ ଆସିବ, ତା'ପରେ ଫଡ଼ା କୁମ୍ଭର ଟସର ସିଲ୍କ, ଯେଉଁଟାକି ଆମର ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲାର ପୁରା ପ୍ରସିଦ୍ଧ ତା'ମାନେ ଆୱାର୍ଡ଼ି ଜିନିଷ ଫଡ଼ା କୁମ୍ଭ ଟସର ସିଲ୍କ, ସେ ଶାଢ଼ୀ ଆସିବ। ଆଉ ଲୋକଙ୍କ ଭିତରେ ଡିମାଣ୍ଡ ଏଇଟା ଅଛି ଯେ ଅନ୍କମନ୍ ଡିସେଣ୍ଟ, ଦ୍ୟାଟ୍ ମିନ୍ ଡିଫରେଣ୍ଟ ଜିନିଷ ଗୁଡ଼ାକ, ଯେଉଁଟାକି ଆପଣ କଟନ୍ରେ ହେଲା, ଥିମ୍ ବେସ୍ରେ ଥିମ୍ ଜିନିଷକୁ ବେଶୀ ଲୋକ ଲାଇକ୍ କରୁଛନ୍ତି, ଯେଉଁଟାକି ଆଦିତ୍ୟ ଆଉ ତା'ର ସେକେଣ୍ଡ କପି ଆସିବନି, ସେଇଭଳି ଜିନିଷକୁ ଲୋକ ବେଶୀ ପସନ୍ଦ କରୁଛନ୍ତି। ଆଉ ଯେହେତୁ ଆମେ ବରଗଡ଼ରୁ ଆସିଛୁ, ବିଗତ 15 ବର୍ଷ ହେଲାଣି ଆମେ ରେଗୁଲାର ବାଲିଯାତ୍ରାକୁ ଆସିଛୁ, ତ ଆମର ଏଠି ଏଗେନ୍ ବାୟର ଅଛନ୍ତି। ଆଉ ଯେହେତୁ ଆମେ ଜେନ୍ୟୁନ୍ ପ୍ରଡକ୍ଟ, ଓରିଜିନାଲ୍ ପ୍ରଡକ୍ଟ ଦେଉଛୁ, ଯେହେତୁ NHDC, ଦ୍ୟାଟ୍ ମିନ୍ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେଭଲପମେଣ୍ଟ କର୍ପୋରେସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମେ ର ମେଟେରିଆଲ୍ ବାଇଂ କରି ପ୍ରସ୍ତୁତ କରିକି ଏ ଜାଗାରେ ଆସି ଆମେ ପ୍ରଦର୍ଶିତ କରୁଛୁ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ତରଫରୁ। ତ ଆମେ ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରୁ ଏବଂ ଆମର ୱିଭିଂ କପଡ଼ି ସୋସାଇଟି ମାଧ୍ୟମରୁ ଗଭର୍ଣ୍ଣମେଣ୍ଟ ଓର୍ମାସର ପ୍ଲାଟଫର୍ମରେ ଆସିକି ଆମେ ସେଲ୍ କରୁଛୁ, ଯାହାଫଳରେ କି ଆମର ବହୁତ ଡିମାଣ୍ଡ ଅଛି, ଆଉ ଏଗେନ୍ ବାୟର ଅଛି, ଯାହାଫଳରେ ଆମେ ଏଠି ବହୁତ ଭଲ ବିଜନେସ୍ କରୁ। ଆଉ ବିଜନେସ୍ କଟକ ଜିଲ୍ଲାରେ ଭାଇଚାରା ସହର, ତ ଏଇ କଟକ ଜିଲ୍ଲାରେ ଏତେ ସୁନ୍ଦର ପରିବେଶରେ ଏତେ ସୁନ୍ଦର ସୁନ୍ଦର କଷ୍ଟମର ଆମର ଅଛନ୍ତି, ଆମେ ନିଜ ନିଜ ଧନ୍ୟ ମନେ କରୁଛୁ, କାରଣ ସେମାନେ ଗିଫ୍ଟ ସହିତ ଆମଠୁ ଜିନିଷ ବାଇଂ କରୁଛନ୍ତି, ଆମକୁ କିଛି ଗିଫ୍ଟ ବି ମଧ୍ୟ ଆଣିକି ଦେଉଛନ୍ତି, ଯାହାଫଳରେ ଆମେ ଏତେ ସୁନ୍ଦର ଜିନିଷ ତାଙ୍କୁ ଆମେ କଳାକୃତି ସମ୍ବଲପୁରୀ ଆର୍ଟର ଜିନିଷ ତାଙ୍କୁ ପିନ୍ଧେଇ ପାରିଛୁ। ସେଥିପାଇଁ ସେମାନେ ପ୍ରାଉଡ୍ ଫିଲ୍ କରିକି ନେକ୍ସଟ ବର୍ଷ ଯେଉଁମାନେ ନେଇଥିଲେ ସେ ଏ ବର୍ଷ ଆସିକି ଆମକୁ କିଛି ଗିଫ୍ଟ ବି ଦେଉଛନ୍ତି, କିଛି ଖାଇବାକୁ ବି ପ୍ରଦାନ କରୁଛନ୍ତି, ତା ବାହାରେ ଆମ ପାଖରୁ ଶାଢ଼ୀ ନେଇକି ଯାଉଛନ୍ତି, ଏଇଥିପାଇଁ ଶାଢ଼ୀ ନେଇକି ଯାଉଛନ୍ତି ଯେ ଆମେ ତାଙ୍କୁ ଅନ୍କମନ୍ ଡିସେଣ୍ଟ ଜିନିଷ ଗୁଡ଼ାକ ଦେଇପାରୁଛୁ। ତ ସେଥିପାଇଁ ଆମର ଡିମାଣ୍ଡ ଅଛି, ଆଉ ସବୁବେଳ ପାଇଁ ଆମେ ମେଟେରିଆଲ ରଙ୍ଗ ଆଉ ର ମେଟେରିଆଲକୁ ପ୍ରପର୍ଲି ମେଣ୍ଟେନ୍ କରୁଛୁ ଓରିଜିନାଲ ବେସ୍ରେ, କୌଣସି ପଲିଷ୍ଟର ମିକ୍ସ, ଆପଣ ଯେଉଁଟା ଆପଣ 6,000, 8,000, 10,000 ଯେଉଁ ପାଟ ଶାଢ଼ୀ ହେଉଛି ଆମେ ମିକ୍ସ ପାଟ, ସେଗୁଡ଼ାକ ଆମ ପାଖରେ ନାହିଁ, ଆମର ସବୁ ଓରିଜିନାଲ ପାଟ ଆସିବ, ଯେଉଁଟାକି ଆପଣଙ୍କର 15,000 ଷ୍ଟାର୍ଟ ଆସିବ, ଅପ୍ ଟୁ 30,000-40,000 ପର୍ଯ୍ୟନ୍ତ ଯିବ। କଟନ୍ ଶାଢ଼ୀରେ ଆପଣଙ୍କର 4,000 ଷ୍ଟାର୍ଟ ଆସିବ, ଯେଉଁଟାକି ଅପ୍ ଟୁ ଆପଣଙ୍କର 20,000-25,000 ପର୍ଯ୍ୟନ୍ତ ଯିବ। ଥାନ କପଡ଼ା ଯେଉଁ କଟନ୍ ଥାନ କପଡ଼ା 120 କାଉଣ୍ଟର ମର୍ସରାଇଜ୍ କଟନ୍, 400-500 ଟଙ୍କାରୁ ମିଟର ଆରମ୍ଭ କରିକି 2,000 ଟଙ୍କା ପର୍ଯ୍ୟନ୍ତ ଆସିବ। ପାଟ ଥାନ କପଡ଼ା ଆସିବ ଆପଣଙ୍କର 2,500 ନେଇକରି 4,000-5,000 ରେଞ୍ଜରେ ପାଟ କପଡ଼ା ପର୍ ମିଟର ଆସିବ। ବେଡ଼ସିଟ୍ ଆସିବ ଆପଣଙ୍କର, ଡ୍ରେସ୍ ସେଟ୍ ଆସିବ, ଝିଅମାନଙ୍କର କୁର୍ତ୍ତା ଯେଉଁଗୁଡ଼ା ଅଛି ସେଟ୍ ଆସିବ, ତା'ପରେ ଆପଣ ଡିସେଣ୍ଟ ବେଡ଼ସିଟ୍ ଗୁଡ଼ାକ ଆସିବ ଥିମ୍ ବେସ୍ରେ। ଆଉ ୱାଲ୍ ହ୍ୟାଙ୍ଗିଙ୍ଗ, ଯେଉଁଟା ଆମର ମୁଖ୍ୟ ଆକର୍ଷଣ ୱାଲ୍ ହ୍ୟାଙ୍ଗିଙ୍ଗ, ଯେଉଁଟା ଡିସେଣ୍ଟ ୱାଲ୍ ହ୍ୟାଙ୍ଗିଙ୍ଗ ଆମର ଥିମ୍ ବେସ୍ରେ ବାସ୍ତୁଶାସ୍ତ୍ରକୁ ସୁଜେଇକିରି ଗଣେଶ ଭଗବାନଙ୍କର 23 ଅବତାରକୁ ନେଇକରି ସେଟା ଆମେ ତିଆରି କରୁଛୁ, ଯାହାକି ମାର୍କେଟରେ ବହୁତ ଡିମାଣ୍ଡ ଅଛି, ସେଟା ତ ହୁଏତ ଆଜି ଆପଣ ଆସିଲେ ନାହିଁ, ଆମର ସରିଗଲାଣି, ଆଉ ବିଗତ ଦିନରେ ଆମ ସହିତ କଣ୍ଟାକ୍ଟ ଆମେ ଦେଇପାରିବା। ଆଉ କଷ୍ଟମରକୁ ଆପଣଙ୍କୁ କହୁଛୁ, ଅର୍ଗସ୍ ମାଧ୍ୟମରେ ଯଦି କୌଣସି କଷ୍ଟମର ଆସନ୍ତି, ଆମେ ସ୍ପେସିଫିକ୍ ଅର୍ଗସ୍ର ମାଧ୍ୟମରେ ଆସିଲେ ସେ କଷ୍ଟମରକୁ ଆମ ତରଫରୁ ଏକ୍ସଟ୍ରା 10% ରିବେଟ୍ ଦେବୁ, ଏଇଟା ଆମର କମିଟମେଣ୍ଟ ରହିଲା ଅର୍ଗସ୍ଙ୍କ ପାଖରେ, ଆଉ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଏବଂ କଟକବାସୀଙ୍କ ପାଖରେ ଆମର ପର୍ସନାଲ କମିଟମେଣ୍ଟ ରହିଲା।
ଯେହେତୁ ସମ୍ବଲପୁରୀ ଯେଉଁ କପଡ଼ାର ଯେଉଁ କହିଥିଲେ ବିଭିନ୍ନ ପ୍ରକାର ଯେଉଁ ଭେରାଇଟି ରହିଛି ତାହା ମଧ୍ୟ ଏଠି ଯେହେତୁ ଆଣିକି ବର୍ତ୍ତମାନ ବା ଚଳିତ ବର୍ଷ ବାଲିଯାତ୍ରାରେ ଆଣିକି ବ୍ୟବସାୟ କରାଯାଉଛି ଏବଂ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ନା ଗୋଟେ ବେଶ୍ ପସନ୍ଦ ହେଉଛି, କାହିଁକିନା ଯେଉଁମାନେ ଖାସ କରିକି ଯେଉଁମାନେ ମହିଳାମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ସେମାନେ ଯେତେ ବି ଡ୍ରେସ୍ କିଣୁଛନ୍ତି କିନ୍ତୁ ତା ଭିତରୁ ଗୋଟେ ସମ୍ବଲପୁରୀ ଖଣ୍ଡେ ଶାଢ଼ୀ ହେଉ କିମ୍ବା କୁର୍ତ୍ତା ହେଉ ତାହା ମଧ୍ୟ ସେମାନେ କିଣିବା ପାଇଁ ମଧ୍ୟ ବେଶ୍ ପସନ୍ଦ ମଧ୍ୟ କରିଥାନ୍ତି। ସେଥିପାଇଁ ସମସ୍ତେ ଆସନ୍ତି ଖାସ କରିକି ବାଲିଯାତ୍ରାରେ ଏବଂ ବିଭିନ୍ନ ପ୍ରକାର ଯେହେତୁ ବିଭିନ୍ନ ଭେରାଇଟିର ସମ୍ବଲପୁରୀ ଯେତେବେଳେ କପଡ଼ା ଆସିକି ତାଙ୍କ ନିକଟରେ ମଧ୍ୟ ପହଞ୍ଚିଥାଏ ସେତେବେଳେ ତାକୁ ଆଣିକି ସେମାନେ କିଣିବା ପାଇଁ ମଧ୍ୟ ବେଶ୍ ସେମାନେ ପସନ୍ଦ କରିଥାନ୍ତି। ଏବଂ ଆହୁରି କିଛି କଷ୍ଟମର ମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବ ଯେଉଁମାନେ ପ୍ରକୃତରେ ବାଲିଯାତ୍ରା ଆସୁଛନ୍ତି ବୁଲିବା ପାଇଁ ଏବଂ ଯେଉଁ ସମ୍ବଲପୁରୀ କପଡ଼ା ସେମାନେ କିଣିବା ପାଇଁ ମଧ୍ୟ ବେଶ୍ ପସନ୍ଦ କରିଥାନ୍ତି। ଆମେ ଆହୁରି କିଛି ଅଛନ୍ତି ଯେଉଁମାନେ କଷ୍ଟମର, ଆମେ ତାଙ୍କଠୁ ମଧ୍ୟ ପଚାରିବୁ ଯେ ସମ୍ବଲପୁରୀ କପଡ଼ା ତାଙ୍କୁ କେତେ ଭଲ ଲାଗେ। କିଛି ଅଛନ୍ତି ଆଜ୍ଞା, ସମ୍ବଲପୁରୀ କପଡ଼ା କିନ୍ତୁ ଯେତେ ବି କପଡ଼ା ଆପଣମାନେ ପିନ୍ଧନ୍ତୁ, କିଛି ବି ଡ୍ରେସ୍ ଆପଣ କିଣନ୍ତୁ ବା ପିନ୍ଧନ୍ତୁ, କିନ୍ତୁ ସମ୍ବଲପୁରୀ ଖଣ୍ଡିଏ କପଡ଼ା ହେଲେ ମଧ୍ୟ ବେଶ୍ ପସନ୍ଦ କରିଥାନ୍ତି, ତାକୁ କିଣିବା ପାଇଁ ମଧ୍ୟ ପସନ୍ଦ କରିଥାନ୍ତି। କେମିତି କ'ଣ ରହିଛି ଡିମାଣ୍ଡ ଆପଣଙ୍କ ଭିତରେ, ଚଏସ୍ କେମିତି? ଦେଖନ୍ତୁ, ମୁଁ ତ ୟୁଜୁଆଲି ପିନ୍ଧେନି, କିନ୍ତୁ ଏଇଠି ଦେଖିଲା ପରେ ଆକ୍ଚୁଆଲି ଆଟ୍ରାକ୍ଟେଡ୍ ଲାଗୁଛି ସମ୍ବଲପୁରୀ ଇଏ ପ୍ରତି। ଇଏ ମୋ ମାଉସୀ ଏବେ ସେଇ ମୋତେ କୁହନ୍ତି ସବୁବେଳେ କି ସମ୍ବଲପୁରୀ ଟ୍ରାଏ କରିବା କଥା ଆଣ୍ଡ ଭଲରେ ଦେଖିବା କଥା, ତ ସମ୍ବଲପୁରୀ ପାଇଁ ସବୁବେଳେ ଆଟ୍ରାକ୍ସନ୍ ରହିଆସୁଛି ମୋର। ମ୍ୟାଡ଼ାମ, ଯେତେବେଳେ ଯେତେ ବି ଡ୍ରେସ୍ ଆପଣ କିଣିଦିଅନ୍ତୁ, ଖଣ୍ଡିଏ ସମ୍ବଲପୁରୀ ଡ୍ରେସ୍ଟା ମଧ୍ୟ କିଣିବା ସମସ୍ତେ ମୋତେ ପସନ୍ଦ କରିଥାନ୍ତି, ଆପଣଙ୍କୁ କେମିତି କ'ଣ ଡିମାଣ୍ଡ? ସମ୍ବଲପୁରୀ ତ ବହୁତ ବଢ଼ିଆ ଦେଖିବାକୁ, ଆଉ ବହୁତ ଡିମାଣ୍ଡ ବି ଅଛି ସମ୍ବଲପୁରୀ। ସମ୍ବଲପୁରର ଚାହିଦା ବହୁତ, ଆଉ ସମ୍ବଲପୁର ତ ଭଲ ଲାଗେ ସମ୍ବଲପୁରୀ। ଜେଣ୍ଟସ୍ ମାନଙ୍କୁ ମଧ୍ୟ ପସନ୍ଦ ଆସିଥାଏ ସମ୍ବଲପୁରୀ, ସେମାନେ ସାର୍ଟ ପିନ୍ଧନ୍ତି? ହଁ, ସେ ଆମେ ନେଇ ପିନ୍ଧିଥାଉ, ଦିଲ୍ଲୀ ରହୁଛୁ, ଆମେ ସମ୍ବଲପୁରୀର ଡ୍ରେସ୍ ନେଇକି ପିନ୍ଧାପିନ୍ଧି କରୁ, ଭଲ ମାନେ ମେନକର ଡ୍ୟୁରେବୁଲ୍ ଭଲ ଲାଗେ, ଟିକେ ମାନେ ଓଡ଼ିଆ ଫିଲିଂ ଆସେ। ଦିଲ୍ଲୀରେ ଆମେ ରହୁଛୁ, ଆମେ ଯେଉଁ ସମ୍ବଲପୁରଟା ପିନ୍ଧୁ ମନ୍ଦିର ଗଲେ ଜଗନ୍ନାଥ ମନ୍ଦିର, ଆମ ଓଡ଼ିଆ ଫିଲିଂ ଆସେ, ଗୋଟେ ଭକ୍ତିଭାବ ଆସେ, ଠାକୁରଙ୍କ ପାଖକୁ ଜଗନ୍ନାଥ ମାଆକୁ ଗଲେ ଭକ୍ତିଭାବ ଆସିଯାଏ। ସମ୍ବଲପୁରୀ କପଡ଼ା ରହିଛି ତାହା ତାହା କେବଳ ଯେଉଁ କହିପାରିବା ସାଧାରଣତଃ କେବଳ କପଡ଼ାରେ ତାହା ସୀମିତ ରହିନାହିଁ, କାହିଁକି ନା ଏଟା ଓଡ଼ିଶାର ନିଜର ଓଡ଼ିଆ ହେବାର ମଧ୍ୟ ପରିଚୟ ମଧ୍ୟ ଦେଉଛି, ଯାହା ଆମକୁ କିଛି ସମୟ ପୂର୍ବ ଜଣେ ଯାତ୍ରୀ ଜଣକ କହୁଥିଲେ ସେ ଦିଲ୍ଲୀରେ ମଧ୍ୟ ରହୁଛନ୍ତି, କିନ୍ତୁ ସମ୍ବଲପୁରୀ ଖଣ୍ଡିଏ କପଡ଼ାଟି ପିନ୍ଧିଲେ ତାଙ୍କୁ ଅନୁଭବ ହେଉଛି ଯେ ପ୍ରକୃତରେ ସେ ଓଡ଼ିଶାରୁ ଆସିଛନ୍ତି, ସେ ଜଣେ ଓଡ଼ିଆ, ଏବଂ ତାଙ୍କୁ ଓଡ଼ିଆ ଭାବରେ ମଧ୍ୟ ଏତେ ଅନୁଭବ ମଧ୍ୟ ହେଉଛି। ଆହୁରି କିଛି ଅଛନ୍ତି କଷ୍ଟମର, ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା, ଜଣେ ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି। ଆଜ୍ଞା, ଯେତେବେଳେ ଆମେ ବିଭିନ୍ନ ପ୍ରକାର ଡ୍ରେସ୍ ମଧ୍ୟ କିଣିଥାଉ, କିନ୍ତୁ ଖଣ୍ଡିଏ ସମ୍ବଲପୁରୀ କପଡ଼ା ମଧ୍ୟ କିଣିବା ପାଇଁ, କାହିଁକିନା ଆମେ ଯେହେତୁ ଓଡ଼ିଆ ଫିଲିଂ ଯେଉଁ ରହୁଛି, ଓଡ଼ିଆର ଭାବରେ ଆମେ ନିଜକୁ ଅନୁଭବ କରୁଛୁ, ଓଡ଼ିଆ ବୋଲି ମଧ୍ୟ କହୁଛୁ, ସମ୍ବଲପୁରୀ ପିନ୍ଧିଲା ମାନେ ସେଇଟା ସାଙ୍ଗେ ସାଙ୍ଗେ ଫିଲିଂ ଆସେ କି ନା ପ୍ରକୃତରେ ଆମେ ଓଡ଼ିଶାରେ ବୋଲି? ନାଇଁ, ସମ୍ବଲପୁର ଆମର ହେଉଛି ଗୋଟେ ବହୁତ ପୁରାତନ ସଂସ୍କୃତିର ଜାଗା। ପଦ୍ମଶ୍ରୀ କୁଦ୍ୱାର୍ତ ଆଚାର୍ଯ୍ୟ ଯାହା କରିଛନ୍ତି ସେ ସାରା ପୃଥିବୀ ମଧ୍ୟ ଜାଣୁଛି। ଆଜି ପଦ୍ମଶ୍ରୀ କୁଦ୍ୱାର୍ତ ଆଚାର୍ଯ୍ୟ କେହି ମନେ ପକାଉନାହାନ୍ତି, କିନ୍ତୁ ଏସବୁ ଜିନିଷ ଆପଣ ପଦ୍ମଶ୍ରୀ କୁଦ୍ୱାର୍ତ ଆଚାର୍ଯ୍ୟ ଜଣେ ବ୍ରାହ୍ମଣ ଘରର ପିଲା ହେଇକି ସେ କରିଥିଲେ ଆପଣମାନଙ୍କ ପାଇଁ ସମ୍ବଲପୁରୀ ବସ୍ତ୍ରର ମୂଳଧୁଆ। ଆଉ ସେ ଜିନିଷର ଆର ଯେଉଁ ମୂଲ୍ୟ କହୁଥିଲେ ସୁନା ଥିଲେ ବଣିଆ, ଏଠି ଠିଆ ହେବା ପାଇଁ ଆମର ଯେଉଁ ରୋଜଗାର ବହୁତ ଦରକାର, ଇଏ ଶସ୍ତା ଜିନିଷ ନୁହେଁ, ଆଉ ବହୁତ ପରିଶ୍ରମ, ମାନେ ଆମର ବୁଣାକାରମାନେ ପଇସା ଏତେ ପାଆନ୍ତିନି, ବହୁତ କଷ୍ଟ ପଡ଼ୁଛନ୍ତି, ତାଙ୍କୁ ବୁଝିବା ଲୋକ କିଣିବେ, ସେଥିପାଇଁ ଏ ଗୋଟେ ଗୋଟେ ଶାଢ଼ୀର ମଜୁରୀ କେହି ଦେଇପାରିବେନି, ଯେମିତି କଳାକାରର ମଜୁରୀ କେହି ଦେଇପାରିବେନି, କିନ୍ତୁ ଆର ମୂଲ୍ୟ ବୁଝିବା ପାଇଁ ବର୍ତ୍ତମାନ ଜଗତ ବୁଝିଲାଣି, ନେଟ୍ ଆସିଲା, ସାରା ପୃଥିବୀ ବୁଝିଲାଣି ସମ୍ବଲପୁରୀ କ'ଣ। ଆଜିର ଡେଟ୍ରେ ୟାକୁ ଯିଏ ପିନ୍ଧୁଛି ସେ ବଡ଼ କର୍ପୋରେଟର ମାଲିକ, ଦେଢ଼ ଲକ୍ଷ, ଦୁଇ ଲକ୍ଷ, ତିନି ଲକ୍ଷ ଟଙ୍କାର ଶାଢ଼ୀ ଅଛି, ତାକୁ ଆମେ ଦେଲେ ଆମେ ଯାଇକି ଆମ ସଂସ୍ଥା ବଞ୍ଚିବ। ସମ୍ବଲପୁର ନୁହେଁ, ଇଏ ସାରା ଓଡ଼ିଶାର ମାଟିର ବାସନା, ସମ୍ବଲପୁର ଆରମ୍ଭ ହେଇଥିଲା ନିଶ୍ଚିତ, କିନ୍ତୁ ଘରେ ଘରେ, ମୁଁ ଯେହେତୁ ଘର ଯାଜପୁର କିନ୍ତୁ ମୁଁ ସମ୍ବଲପୁର ପ୍ରୀତି ରହିଛି, ମୁଁ ଚାକିରି କରିଥିଲି ବୌଦ୍ଧରେ, ସେ ତାର ମଜା ଜାଣିଛି। ଆଜି ସେଭଳିଆ ପକେଟ୍ ଆମର ତ ରିଟାୟାର୍ଡ଼ ଲୋକ, ତାହେଲେ ମୁଁ ଏଇ ଶାଢ଼ୀ କିଣେ। ମୋ ଝିଅକୁ ପ୍ରଥମେ ଦେଇଥିଲି ବହୁତ ଦିନ ପରେ 10,000 ଟଙ୍କା, ସେତେବେଳେ 2002 ପ୍ରେଜେଣ୍ଟେସନ୍ ଗୋଟେ ଶାଢ଼ୀ, ଆଜି ସେଇଟା ହେବ 50,000 ଟଙ୍କା, ଦରମା ହାତରେ 5,000 ଥିଲା, ଦରମା 5,000 ଥିଲା, ଝିଅକୁ ଦେଇଥିଲି ଶାଢ଼ୀ 10,000, ସେ ଶାଢ଼ୀଟା ବର୍ତ୍ତମାନ 70,000, କିଣିବା ପାଇଁ ମୂଲ୍ୟ ଦରକାର ବହୁତ। ସମ୍ବଲପୁରୀ କପଡ଼ା ଯେହେତୁ ଆପଣ ଯାହା ଜଣେ ଆମକୁ ବରିଷ୍ଠ ନାଗରିକ ଜଣେ ଯାତ୍ରୀ ଜଣକ କହୁଥିଲେ ଯେ ସମ୍ବଲପୁରୀ କପଡ଼ା ଯେହେତୁ ଖଣ୍ଡିଏ ପିନ୍ଧିଲେ ଆମକୁ ଅନୁଭବ ହୁଏ ପ୍ରକୃତରେ ଆମେ ଓଡ଼ିଆ ବୋଲି, କାହିଁକିନା ଯେତେବେଳେ ରାଜ୍ୟ ବାହାରକୁ ଆମେ ଯାଉଛୁ ଆମର ପରିଚୟ ଜଗନ୍ନାଥ ଧାମରୁ ଯେହେତୁ ଆମେ ଆସୁଛୁ ତାହା ସବୁଠୁ ବଡ଼ ପ୍ରଥମ ପରିଚୟ, ଦ୍ୱିତୀୟ ପରିଚୟ ହେଲେ ଯେତେବେଳେ ଆମେ ସମ୍ବଲପୁରୀ ବସ୍ତ୍ର ପିନ୍ଧିଥାଉ, ଦୂରରେ ବି ଥିବ ଲୋକ ଆମକୁ ଜାଣିଦେବନି ଯେ ପ୍ରକୃତରେ ଏମାନେ ହେଉଛନ୍ତି ଓଡ଼ିଶାବାସୀ, ଏମାନେ ହେଉଛନ୍ତି ଓଡ଼ିଆ। ସେଇଥିପାଇଁ ତ କଟକର ଐତିହାସିକ ବାଲିଯାତ୍ରାରେ ସମ୍ବଲପୁରୀ କପଡ଼ାର ମଧ୍ୟ ବେଶ୍ ଚାହିଦା ରହିଛି। ସେଇଥିପାଇଁ କଟକର ଯେଉଁ ଅର୍ମାସ ଯେଉଁ ଷ୍ଟଲ୍ ରହିଛି, ଅର୍ମାସ ଷ୍ଟଲ୍ ଭିତରେ ସେ ବରଗଡ଼ ସମ୍ବଲପୁରୀ ଜୋନ୍ କଥା କୁହନ୍ତୁ ବା ସମ୍ବଲପୁରୀ କପଡ଼ା ଜୋନ୍ କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ଷ୍ଟଲ୍ କଥା କୁହନ୍ତୁ, ସମସ୍ତେ ସେଠି ଆସିକି ବେଶ୍ ଭିଡ଼ ମଧ୍ୟ ଜମୁଛି ବିଭିନ୍ନ ସମ୍ବଲପୁରୀ ଡ୍ରେସ୍ ମଧ୍ୟ ଷ୍ଟଲ୍ ମାନଙ୍କରେ। କଟକରୁ କ୍ୟାମେରା ପର୍ସନ୍ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନ, ଅର୍ଗସ୍ ନ୍ୟୁଜ୍।
जदि आपणक आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।